ହୀରାକୁଦ ରାଜ୍ୟ ପ୍ରକୃତିର ମୁକସାକ୍ଷୀ ପାଲଟିଛି ଏହି ସର୍ବବୃହତ ନଦୀବନ୍ଧ। ଯେତେବେଳେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁଣ୍ଡପାତି ସହି ନେଉଥିଲା ସେତେବେଳେ ଏହି ଡ୍ୟାମ୍ର ପରିକଳ୍ପନା କରାଯାଇଥିଲା। 13 ଜାନୁଆରୀ 1957ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ରାଜ୍ୟବାସୀଙ୍କ ପାଇଁ ଏହି ବନ୍ଧ ଯେତିକି ଆଶୀର୍ବାଦ ପାଲଟିଥିଲା ସମ୍ବଲପୁରବାସୀଙ୍କ ପାଇଁ ମଧ୍ୟ ସେତିକି ଅଭିଶାପ ପାଲଟିଥିଲା। କୁହାଯାଏ ଏହି ବନ୍ଧ ନିର୍ମାଣ ପାଇଁ ଦେଶ ଦେଖିଥିଲା ଦେଶର ସର୍ବବୃହତ ବିସ୍ଥାପନ। ନିର୍ମାଣର 66 ବର୍ଷ ମଧ୍ୟରେ ବିସ୍ଥାପିତ ପାଇଛନ୍ତି ପୁଳାପୁଳା ପ୍ରତିଶ୍ରୁତି। କେନ୍ଦ୍ର ଓ ରାଜ୍ୟରେ ବଦଳିଛି ସରକାର, ଆସିଛନ୍ତି ନୂଆ ସରକାର, ମାତ୍ର ବିସ୍ଥାପିତଙ୍କ ଦୁଃଖ ସବୁବେଳେ ଅଣଦେଖା ହୋଇଛି। ରାଜ୍ୟରେ 20ରୁ ଅଧିକ ବର୍ଷ ଗୋଟିଏ ସରକାର ରହିଆସିଥିଲେ ମଧ୍ୟ ବିସ୍ଥାପିତଙ୍କର ଦୁଃଖ ସବୁବେଳେ ଅଣଦେଖା ହୋଇଆସିଛି। ବାରମ୍ବାର ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। 75 ବର୍ଷ ହେବ ଲୋଡ଼ୁଛୁ, କେବେ ଦିଶି ଜମି ଘରଟି ହୁଏ ଯୋଗାଇ ନା ପାର୍ବା ସରକାର, ତେଣୁ ଆମେ ଅନୁସରଣ କରୁଛୁ, ରେଲି କରୁଛୁ, ବହୁତ ଜାଗାରେ ବହୁତ ପଦଯାତ୍ରା କରୁଛୁ, ସରକାର ପର୍ଯ୍ୟନ୍ତ ଆମର କଥା ଶୁଣିବାର ନାହିଁ। ସେଥିଲାଗି ଆମେ ଆଜି RTC କଲେକ୍ଟର ସମ୍ମୁଖରେ ଧାରଣା ଦେଉଛୁ, ବିସ୍ଥାପିତ ପରିବାର କଲ୍ୟାଣ ସମିତି ବରଗଡ଼, ସମ୍ବଲପୁର, ଅତାବିରା, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ଛତିଶଗଡ଼ ମିଶିକିରି ସମସ୍ତେ ଏଇଟା ଧାରଣା ଦେଉଛୁ। ଆମର ମୁଖ୍ୟ ଦାବି ହେଉଛି ପ୍ରତି ବିସ୍ଥାପିତ ବାସଚ୍ୟୁତ ପରିବାରକେ 10 ଡିସିମିଲ୍ ଘରଡିହ। 75 ବର୍ଷ ହେଲାନ ସରକାରଙ୍କର ହୀରାକୁଦ ନଦୀବନ୍ଧ ଯୋଜନାକେ, ଆଜି ତାର ହେଉଛେ ପ୍ରତିଷ୍ଠା ଦିବସ, ତେଣୁ ପ୍ରତିଷ୍ଠା ଦିବସକେ ଆମେ କଳା ଦିବସ ହିସାବରେ ପାଳନ କରୁଛୁଁ। ଆମର ମୁଖ୍ୟ ଦାବି ହେଉଛି ପ୍ରତି ବିସ୍ଥାପିତ ପରିବାରକେ 10 ଡିସିମିଲ୍ ଘରଡିହ। ଆଉ ବର୍ତ୍ତମାନ ମୋର ଘର ହେଉଛି 12 ଡୁଙ୍ଗରୀ ପୋଷ୍ଟ ପରମାନପୁର ଆଉ ଜିଲ୍ଲା ସମ୍ବଲପୁର, କିନ୍ତୁ ମୋର ବାପା ଅଜା ଯେନ୍ କଥା କହିସନ୍, ଆମେ ହେଉଛୁ ବୁଢ଼ି ଅଞ୍ଚଳର, ଆମର ଯୁଗିପାଲି ଥିଲା ଆଉ ରିଜର୍ଭର ଭିତରେ, ଆଉ ସେତେବେଳେ ଯେନ୍ ହିସାବରେ ସରକାର ଆକ୍ଚୁଆଲି ନେହେରୁ ସମୟରେ ଯେନ୍ଟା ପ୍ରତିଷ୍ଠା କରିଥିଲେ, ଆଉ ଉଦ୍ଦେଶ୍ୟ ଥିଲା ସରକାରର ଯେ ହୀରାକୁଦ ଡ୍ୟାମ୍ଟା ଇରିଗେସନ୍ ଆଣ୍ଡ ପାୱାର ଲାଗି କରବାର୍ ଲାଗି ଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ସେଇଟା ତ ଶିଳ୍ପ ଆଡ଼ିକେ ଗଲାନ, ଆଉ ଲୋକମାନଙ୍କୁ ଯେନ୍ ବିସ୍ଥାପିତ କରାଗଲା ସବୁ ସୁବିଧା ଦିଆଯିବା ବୋଇଲେ, କିନ୍ତୁ ଦେଲା ବେଳକେ ସବୁ ସୁବିଧା ନାଇଁ ମିଳି, ଆଉ ତାହାକୁ ଜୋର ଜବରଦସ୍ତି କାଢ଼ି ଦିଆ ହେଲା, ଆଉ ତାଙ୍କର ଯେନ୍ କମ୍ପେନ୍ସେସନ୍ ପାଇବାର କଥା ଠିକ୍ ହିସାବରେ ବି ନାଇଁ ପାଇଁ, ଆଉ ଏଜେନିକା 66 ବରଷ ହେଇଗଲାନ, ଆଉ ସରକାର ଯେନ୍ ଉତ୍ସବ ପାଳନ କରୁଛନ୍ ତାଙ୍କର ପ୍ରତିଶ୍ରୁତି ଠିକ୍ ହିସାବରେ ପାଳନ ନାଇଁ କରି, ଆଉ ଲୋକମାନେ ବହୁତ ଅସୁବିଧାରେ ଯାଇଛନ୍ ରହିଛନ୍। ହଁ, 70 ବରଷ ହେଇଗଲାନ, କିନ୍ତୁ ସରକାର ତାଙ୍କର ଯେନ୍ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସୁବିଧା କରବାର ସେଟା ବି ନାଇଁ କରି, ଲୋକମାନେ ବହୁତ ଅସୁବିଧାରେ ପଳାଲେ, ଯେ ଯେନ୍ ଆଡ଼େ ପଡ଼ିଲେ, ଆଉ ବହୁତ କଷ୍ଟ ସେମାନେ ରହିଛନ୍। ସେଦିନର କଥା ଆଜି ବି ମନେ ପଡ଼ିଲେ ଦେହ ସିତେଇଯାଏ। ଏବେ ସିନା ବନ୍ଧ ନିର୍ମାଣକୁ 66 ବର୍ଷ ପୁରୀ 67 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ବିସ୍ଥାପନ ହୋଇଥିଲେ ହଜାର ହଜାର ଲୋକ, କେଉଁଠି ଘର ଦ୍ୱାର ତ କେଉଁଠି ଚାଷ ଜମି। ଏହିଭଳି ଭାବରେ ହାରାହାରି 400ଟି ଗାଁ ହୀରାକୁଦ ଗର୍ଭରେ ଲୀନ ହୋଇଯାଇଥିଲା। ସେ ସମୟରେ ଜୋର ଜବରଦସ୍ତ ଲୋକଙ୍କୁ ବଳପୂର୍ବକ ଘରୁ ବାହାର କରି ଦିଆଯାଇଥିଲା। ସେ ସମୟରେ କ୍ଷତିପୂରଣ ସମୁଦ୍ରକୁ ସଂଖ୍ୟ ସଦୃଶ ଥିଲା, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ 10 ଡିସିମିଲ୍ ଜାଗା, ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ହଜାର ହଜାର ବିସ୍ଥାପିତ ବର୍ତ୍ତମାନ ମଧ୍ୟ ଚାହିଁ ବସିଛନ୍ତି ତାଙ୍କର କ୍ଷତିପୂରଣ କେବେ ମିଳିବ। ଆଖି ପାଣି ଆଖିରେ ମରୁଛି, କିନ୍ତୁ ଲୁହ ଶୁଖୁନି, ଲୁହ ଝରି ଚାଲିଛି। ଆଖିରେ ଆଖି ପ୍ରଶ୍ନ, କିନ୍ତୁ ଉତ୍ତର ଶୂନ। କେତେ ଯେ ଆରପାରିକି ଚାଲିଗଲେଣି, ତଥାପି ପରବର୍ତ୍ତୀ ପିଢ଼ି ଆଶା ରଖିଛନ୍ତି ଅନ୍ତତଃ 10 ଡିସିମିଲ୍ ଜାଗା ମିଳିଗଲେ କିଛିଟା ଦୁଃଖ ଲାଘବ ହେବ। ବିସ୍ଥାପିତ ସମୟରେ ମୋର ବୟସ ପ୍ରାୟ 8-9 ବର୍ଷ ଥିଲା, ମୁଁ ସବୁ ଦେଖିଛି। ଆଉ ଯେତେବେଳେ ଆମକୁ ବିସ୍ଥାପିତ କରିବା ପାଇଁ ଗାଡ଼ି ପହଞ୍ଚିଲା, ସେ ଗାଡ଼ିରେ ମୁଁ ଦେଖିଛି ନିଜେ ସେ ପିଲାବେଳେ, ଯେ ଜଣେ ଭାତ ରାନ୍ଧୁଛି, ସେ ଭାତ ହାଣ୍ଡିକୁ ଢାଲି ଦେଲା, ଆର୍ ଗାଡ଼ି ବସ ଗାଡ଼ି ବସ, ପାଣି ମାଡ଼ି ଆଉଛି, ସବ ବୁଡ଼ିଯିବ, ସଭେ ଡରେ ଭାତ ବି ନାଇଁ ଖାଇ ଆର୍ ହାଣ୍ଡି ଉଲଟେଇ ଦେଇକରି ପଳେଇ ଆଇଲି। ଆଉ ଗୋଟିଏ କଥା, ବଡ଼ କଥା, ଏପରି ଅବସ୍ଥା ଗର୍ଭିଣୀ ସ୍ତ୍ରୀ ବାଜନ୍ମ ହେବା ପାଇଁ ଆଉ ସମୟ ନାହିଁ, ଏହି ସମୟରେ ଚାଲ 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 ପାଣି ମାଡ଼ି ଆଉଛି ଆର୍ ରହନେ, ସେ ଭିଲ ଆସିଲା ବାଟେ ଛୁଆ ଜନ୍ମ।
ଭାତ ହାଣ୍ଡି ବି ସେନ ଫୁଫାଡ଼ି ଦେଲି। କ୍ଷୟକ୍ଷତି ଆଜିକୁ ଦୁଇ ସାଲରୁ ଆମେ ଏଇ ବିଷ୍ଟା RDC କଲେକ୍ଟର ଅଫିସରେ ଆମେ ଧାରଣା ଦେଇ ଦେଇ ଆସୁଛୁ। କେବେ ସେ ଆମର ସେ 10 ଡିସିମିଲ୍ ଜମି ଏବଂ ଘରଟି ହେବା ପାଇଁ 10 ଡିସିମିଲ୍ ଜମି ଯେଉଁ ସରକାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ତାହାର କୌଣସି ପ୍ରକାର ହୋଇନାହିଁ। ଆଉ ଆମେ ଏହିପରି ଧାରଣା ମୋତେ ମୁଁ ତ 7 ସାଲରୁ ଆସୁଛି, ଆଉ କେତେ ଦିନ ଆସିବି? 83 ବର୍ଷ ହେଲା, କାଲିକେ ମରିଗଲେ ଗଲା, ହେଲେ ଆଉ କେତେ ଦିନ? ଆମର ପିତୃପିତରା ଅର୍ଜିତ ସମ୍ପତ୍ତି ସବୁ ହୀରାକୁ ବୁଡ଼େଇ ଦେଲେ, ସବୁ ସମ୍ବଲପୁର ଜିଲ୍ଲା ଯାକ ଚକଚକେଇ ଦେଲେ, ଏଇ ଯାନବାହନ ଘର ଦ୍ୱାର ସବୁ, ଆର୍ ଆମେ ପଡ଼ିଛୁ ନିଷ୍ଫଳା ହେଇ କିଛି ଦରକାର କିଛି ମାନେ 10 ଡିସିମିଲ୍ ଜମି ନାଇଁ ପାଇଛୁ, ଯେଉଁଟା ପାଇଛୁ ମାତ୍ର ଆମକୁ ଯେତେବେଳେ ହୀରାକୁଦରୁ ହିସାବ ଟଙ୍କା ବଣ୍ଟନ ହେଲା, ଆମର ବାପା ତୁ ମୁଠା ହେଇଗଲେ, ସେ ଟଙ୍କା ଏକର ପିଛା 200 ଲେଖା ଦେଲେ, କିନ୍ତୁ ବାପା ଆମର କିଣିଲେ 400 ଲେଖା କିଣିଲେ। ସେତେବେଳେ 56-51 ସାଲେ ଗଉଁତିଆମାନଙ୍କର ଟେନେନ୍ସି ପାୱାର ଥିଲା, ଗଉଁତିଆକୁ 2000 ଟଙ୍କା ଦେଲେ ଯାକୁ ଗାଁରେ ରହିପାରିବି। ଏହିପରି ଆମର ସବୁ କ୍ଷତି ହେଇଗଲା, 45 ଏକର ଜମିର ଆମର ପଟା, କିନ୍ତୁ ଆମେ କିଣିଛ, ବାପା କିଣି ଦେଇଛନ୍ 15 ଏକର। ସେ 15 ଏକରରେ ଆମ ପରିବାର 4ଟି ପରିବାର, ସେ ବାପାଙ୍କର ଆମେ 4ଟି ପରିବାର ପାଇଥିଲେ। ହୀରାକୁଦ ବନ୍ଧ ଦ୍ୱାରା 295ଟି ଗ୍ରାମ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା, କିନ୍ତୁ ପ୍ରକୃତ ମର୍ମରେ ଦେଖିବାକୁ ଗଲେ କେଉଁଠି ଘରଡିହ ତ କେଉଁଠି ଚାଷ ଜମି, ଏଭଳି ଭାବରେ 400ଟି ଗ୍ରାମ ପୁରା ପ୍ରଭାବିତ ହୋଇଥିଲା, କିନ୍ତୁ ଏଥିରୁ ଅଧିକାଂଶ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଷତିପୂରଣ ପାଇପାରିଲେ ନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ପ୍ରତ୍ୟେକ ପ୍ରତିଶ୍ରୁତି ପ୍ରବଞ୍ଚନାରେ ପରିଣତ ହୋଇଛି। ଯେତେବେଳେ ଜମି ଅଧିଗ୍ରହଣ କରାଗଲା ଏବଂ ସେମାନଙ୍କୁ ଗାଁ ଭିଟାମାଟିରୁ ବହିଷ୍କାର କରାଗଲା, ସେତେବେଳେ ଯେଉଁମାନଙ୍କୁ କ୍ଷତିପୂରଣ ଦିଆଯାଇଥିଲା ଅତି ନଗଣ୍ୟ ହାରରେ କ୍ଷତିପୂରଣ ଦିଆଯାଇଥିଲା, ଏବଂ ଅନ୍ୟମାନେ କ୍ଷତିପୂରଣ ରାଶିକୁ ଚାହିଁ ଚାହିଁ ଆର ପାରିକୁ ଚାଲିଗଲେ। କେବଳ ସେମାନେ ନୁହନ୍ତି, ତାଙ୍କର 3 ପୁରୁଷ ବର୍ତ୍ତମାନ ମଧ୍ୟ ସେଇ ଯେଉଁ ସରକାରଙ୍କର ଅନୁକମ୍ପା ଯଦି କହିବା ତାକୁ ଅପେକ୍ଷା କରି ରହିଛନ୍ତି। 10 ଡିସିମିଲ୍ ଜମି ସିଏ ମଧ୍ୟ ସ୍ୱପ୍ନ ହୋଇଛି, ସରକାର ଘୋଷଣା ପରେ ଘୋଷଣା କରିଛନ୍ତି, କିନ୍ତୁ କୌଣସି ଘୋଷଣା କାର୍ଯ୍ୟକାରୀ ବିସ୍ଥାପିତ ହେଲା ପରେ ପ୍ରାୟ ବହୁତ ଲୋକ ବିଭିନ୍ନ ଜାଗାରେ ହେଉଛି ଅବସ୍ଥାପିତ ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ଜାଗା ଦିଆଯାଇଛି, କିନ୍ତୁ ସୋଫାର ମାଇ ନଲେଜ୍ ମୁଁ ଯେତିକି ଜାଣିଛି 50-52ଟା ଲୋକ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ସେମାନେ ବିସ୍ଥାପିତ ଏବଂ ବିଭିନ୍ନ ଜାଗାରେ ସେମାନେ ଜାଗା ମାଗୁଛନ୍ତି, କିନ୍ତୁ ତା'ର ଗୋଟେ ଗାଇଡ଼ଲାଇନ୍ ଅଛି ଏବଂ ଗାଇଡ଼ଲାଇନ୍ ଅନୁସାରେ ସାଧାରଣତଃ ଜାଗା ଦିଆଯାଇଥାଏ, ତାକୁ ଗୋଟେ କ୍ଲଷ୍ଟର ଫର୍ମରେ ହେଉଛି ଜାଗା ଯାଇଥାଏ, ଏମିତି ସ୍ପୋରାଡ଼ିକ ଭାବରେ ଏଠି ଗୋଟେ ଜାଗା ସେଠି ଗୋଟେ ଜାଗା ଦେବାଟା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ବିସ୍ଥାପିତ ବୋଲି କ୍ଲେମ୍ କରୁଛନ୍ତି 70 ବର୍ଷ ପରେ, କାରଣ 70 ବର୍ଷରେ ଯେଉଁ ଲୋକମାନେ ବିସ୍ଥାପିତ ହୋଇଥିଲେ ସେ ଲୋକମାନେ ବର୍ତ୍ତମାନ ବଞ୍ଚିନାହାନ୍ତି, ତେଣୁ ତାଙ୍କର ମାନେ ନୂଆ ଜେନେରେସନ୍ ଲୋକ ଆସିଥିବେ, ତେଣୁ ତାଙ୍କୁ ଆଇଡେଣ୍ଟିଫାଏ କରିବା ହେଉଛି ଲିଗାଲ୍ ହେରା ଦୃଷ୍ଟିରୁ ସେଇଟା ଗୋଟେ ଅସମ୍ଭବ ବେପାର। ଦ୍ୱିତୀୟ କଥା ହେଉଛି ତାଙ୍କ ପାଖରେ ଗୋଟେ ପ୍ରୁଫ୍ ଥିବା ଦରକାର ଅଛି ଯେ କି ହେଉଛି ମୁଁ ହେଉଛି ବିସ୍ଥାପିତ ହୋଇଛି ବୋଲି, କିମ୍ବା କୌଣସି ଗୋଟେ କମ୍ପନସେସନ୍ ଭ୍ୟାଲୁ ସେମାନେ ପାଇଥିବେ ଯେ ହଁ ମୋର ବାପା ଅଜା କମ୍ପନସେସନ୍ ଭ୍ୟାଲୁ ପାଇଛନ୍ତି, ଏ ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼ୁଛି। ତେଣୁ ସେ ତାକୁ ପ୍ରୁଫ୍ ଯଦି ଜଷ୍ଟିଫାଏ ନ ହେବ ତାଙ୍କୁ ଦେବା ମଧ୍ୟ ଅସମ୍ଭବ ହେବ, ଯଦି ଜଷ୍ଟିଫାଏ ହୋଇଯିବ ତେଣୁ ଆମର ତହସିଲଦାରମାନେ ପ୍ରସ୍ତୁତ ଅଛନ୍ତି, ସାଧାରଣତଃ ହେଉଛି ରେଙ୍ଗାଲି ଏବଂ ସଦର ତହସିଲ ଏରିଆରେ ସେମାନେ ଏଫେକ୍ଟେଡ୍ ଅଛନ୍ତି, ଏବଂ ଯଦି ସେମାନେ ନିଶ୍ଚିତ ଭାବରେ ବିସ୍ଥାପିତ ହୋଇଥିବେ ତାଙ୍କୁ ଜାଗା ଦେବାର ସରକାରଙ୍କର କୌଣସି କୁଣ୍ଠା ନାହିଁ। ସରକାର ଏସିଆର ଦୀର୍ଘତମ ହୀରାକୁଦ ମାଟିବନ୍ଧର ବର୍ଷକୁ ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କିନ୍ତୁ 66 ବର୍ଷ ପରେ ବି ବିସ୍ଥାପିତ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଆଗଉଛନ୍ତି। ନା ସରକାରଙ୍କର ନିଦ ଭାଙ୍ଗୁଛି, ନା ତାଙ୍କର ଦାବି ପୂରଣ ହେଉଛି। 3 ପିଢ଼ି ପରେ ବି ଯଥାପୂର୍ବଂ ତଥାପରଂ ସ୍ଥିତି। ସମ୍ବଲପୁରରୁ ଅଜୟ ନାଥଙ୍କ ରିପୋର୍ଟ, ଜି ଓଡ଼ିଶା ନ୍ୟୁଜ୍।